नमो नमः छात्राः। पूर्वस्मिन् कक्षायां वयं समासस्य सामान्यपरिचयः इति विषये सम्यक्तया पठितवन्तः। तर्हि अद्य वयम् अव्ययभावसमासः इति विषये पठिष्यामः। अव्ययभावसमासः ମୁଁ ଆଗରୁ କହିଛି ଯେଉଁ ସମାସର ପୂର୍ବପଦ ଅବ୍ୟୟ ଉପସର୍ଗ ଓ ଉପପଦ ହୋଇଥାନ୍ତି ତାକୁ ଅବ୍ୟୟଭାବ ସମାସ କୁହାଯାଏ ଏବଂ ପୂର୍ବପଦ ପ୍ରାଧାନ୍ୟ ହେଉଛି ଅବ୍ୟୟଭାବ ସମାସ ମଧ୍ୟ କହିଥିଲି। ତାପରେ ଦେଖିବା ଅବ୍ୟୟଭାବ ଅବ୍ୟୟ କହିଲେ କ'ଣ ବୁଝ? ଅବ୍ୟୟ ହେଉଛି ଏମିତି ଏକ ପଦ ଯାହାକି ସମସ୍ତ ଲିଙ୍ଗରେ ବିଭକ୍ତିରେ ଏବଂ ଯେକୌଣସି ବଚନ ହେଉନା କାହିଁକି ତାହା ବ୍ୟୟ ହୁଏ ନାହିଁ ବା କ୍ଷୟ ହୁଏ ନାହିଁ ବା ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ଶ୍ଲୋକରେ କୁହାଯାଇଛି ସଦୃଶଂ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ च ବିଭକ୍ତିଷୁ ବଚନେଷୁ च ସର୍ବେଷୁ ୟନ୍ ବେତି ତଦବ୍ୟୟ। ପୁନଃ ଉପସର୍ଗ ସମସ୍ତେ ଜାଣିଛନ୍ତି 22 ଗୋଟି ଉପସର୍ଗ ଅଛି। ପ୍ର ପରା ଅପ୍ ସମ୍ ଅନୁ ଅପ୍ ନିସ୍ ନିର୍ ଦିସ୍ ଦୂର୍ ବି ଆଂ ନି ଅଧି ଅପି ଅତି ସୁ ଉତ୍ ଅଭି ପ୍ରତି ପରି ଉପ। ତେବେ ଏହି 22 ଗୋଟି ଉପସର୍ଗ ଏବଂ ଅବ୍ୟୟ ଏବଂ ଉପପଦ ମାନଙ୍କର ପ୍ରୟୋଗରେ ପୂର୍ବପଦରେ ପ୍ରୟୋଗ ହୋଇ ଯେଉଁ ସମାସ ଗଠିତ ହୁଏ ତାହାକୁ କୁହାଯାଏ ଅବ୍ୟୟଭାବ ସମାସ। ତାପରେ ଦେଖିବା ଅବ୍ୟୟଭାବ ସମାସର କେତେକ ସାଧାରଣ ଉଦାହରଣ, ଯଥା ଉପଗଙ୍ଗମ ଅର୍ଥାତ୍ ଗଙ୍ଗାର ପାଖରେ, ଗଙ୍ଗାୟାଃ ସମୀପମ୍ ଉପଗଙ୍ଗମ। ତେବେ ଉପ ଏ ଗୋଟିଏ ଉପସର୍ଗ ଲାଗିଛି, ଉପଗଙ୍ଗମ ହେଇଛି ଗଙ୍ଗାୟାଃ ସମୀପମ୍। ତେବେ ଏଠି ଗଙ୍ଗାୟାଃ ପୂର୍ବପଦ, તે ପୂର୍ବପଦର ପ୍ରାଧାନ୍ୟତା ରହୁଛି, તે ଉପଗଙ୍ଗମ ଏଠି ଅବ୍ୟୟଭାବ ସମାସ। ସେହିପରି ପ୍ରତିଦିନ ଅର୍ଥ ହେଲା ପ୍ରତିଦିନ, ଦିନମ୍ ଦିନମ୍ ପ୍ରତିଦିନ ଅର୍ଥାତ୍ ପ୍ରତ୍ୟେକ ଦିନ। ଆ ସମୁଦ୍ରମ୍ ପର୍ଯ୍ୟନ୍ତ ଅର୍ଥରେ ସମୁଦ୍ରମ୍ ୟାବତ୍ ଆ ସମୁଦ୍ରମ୍। ସେହିପରି କୃଷ୍ଣସ୍ୟ ସମୀପମ୍ ଉପକୃଷ୍ଟମ୍ କୃଷ୍ଣଙ୍କ ପାଖରେ। ଏକମ୍ ଏକମ୍ ପ୍ରତ୍ୟେକମ୍ ଏକମ୍ ଏକମ୍ ପ୍ରତ୍ୟେକମ୍ ପ୍ରତ୍ୟେକ ଜଣେ। ତାରେ ଯଥାଶକ୍ତି ଶକ୍ତିମ୍ ଅନତିକ୍ରମ୍ୟ ଯଥାଶକ୍ତି। ଅନନ୍ତରମ୍ ବିଷ୍ଣୁଃ ପଶ୍ଚାତ୍ ଅନୁବିଷ୍ଣୁଃ ବିଷ୍ଣୁଙ୍କ ପଛରେ। ବିଘ୍ନାନାମ୍ ଅଭାବଃ ନିର୍ବିଘ୍ନମ୍। ତେବେ ଏହିପରି ଭାବରେ ଏସବୁ ଅବ୍ୟୟଭାବ ସମାସର ଉଦାହରଣ। ପରବର୍ତ୍ତୀ ପଢ଼ିବା ଅବ୍ୟୟଭାବ ସମାସର କେତେକ ଲକ୍ଷଣ। ତେବେ ଅବ୍ୟୟଭାବ ସମାସର ଲକ୍ଷଣ ମୁଁ ଆଗରୁ ମଧ୍ୟ ଆଲୋଚନା କରିଛେ, ତଥାପି ଆଉଥରେ ଆଲୋଚନା କରିଦେଉଛି ପୁନରାବୃତ୍ତି ପୁନଃସ୍ମରଣ କରିବା ପାଇଁ। ପ୍ରାୟ ପୂର୍ବ ପଦରେ ଅବ୍ୟୟ ରହେ, ଅବ୍ୟୟଭାବ ସମାସ ଉଦାହରଣ ଉପକୃଷ୍ଟମ୍। ଏବଂ ଦ୍ୱିତୀୟରେ ଅବ୍ୟୟଭାବ ସମାସର ସମସ୍ତ ପଦ ବା ସମସ୍ୟମାନ ପଦ ବା ସମାସପଦ ଅବ୍ୟୟ ହୁଏ, ଏହା ମଧ୍ୟ କହିଛି। ଯଥା କୁଲସ୍ୟ ସମୀପମ୍ ଉପକୂଲମ୍, କୃଷ୍ଟମ୍ ସମୀପମ୍ ଉପକୃଷ୍ଟମ୍। ଏଇଗୁଡ଼ିକ ଯେତେବେଳେ ସମସ୍ତ ପଦରେ ପରିଣତ ହୋଇଗଲା ତାହା ଗୋଟିଏ ଗୋଟିଏ ଅବ୍ୟୟ ହୋଇଗଲା ଏବଂ ଏହି ପଦ ଗୁଡ଼ିକର ସବୁ ଯେକୌଣସି ଲିଙ୍ଗ ହେଉ, ବିଭକ୍ତି ହେଉ ବା ବଚନର ହେଉ, ଏହାର କୌଣସି ପରିବର୍ତ୍ତନ ହେବ ନାହିଁ। ପୁନଃ ଅବ୍ୟୟଭାବ ସମାସର ଆଉ କେତେକ ସାଧାରଣ ନିୟମ ରହିଛି, ଆମେ ଆଗକୁ ଉଦାହରଣ ଦ୍ୱାରା ଦେଖିବା ଏବଂ ବର୍ତ୍ତମାନ କିଞ୍ଚିତ୍ କିଛି ସାମାନ୍ୟ ଭାବରେ ଆଲୋଚନା କରିନେବା। ଅକାରାନ୍ତ ବା ଆକାରାନ୍ତ ଶବ୍ଦ, ଅକାରାନ୍ତ ନପୁଂସକ ଫଲ ଶବ୍ଦ ଏକ ବଚନ ପରି ହେବ, ଶେଷରେ ଅମ୍ ହୁଏ। ଯଥା ଶାଲାୟାଃ ସମୀପମ୍। ଶାଲା ହେଉଛି ଆକାରାନ୍ତ ସ୍ତ୍ରୀଲିଙ୍ଗାତ ଶବ୍ଦ, ତେବେ ଶାଲାୟାଃ ସମୀପମ୍
ଉପସାଲମ ହେଲା, ଉପସାଲମ ଲାଷ୍ଟକୁ ସାଲା, ସାଲା ଆକାର ଉଠିଗଲା ଅମ ହୋଇଗଲା ଉପସାଲମ ହେଇଗଲା। ସେହିପରି ହର୍ଷୈକାରାନ୍ତ ବା ଦୀର୍ଘୈକାରାନ୍ତ ଶବ୍ଦ ବାରି ଶବ୍ଦ ପରି ନପୁଂସକ ଏକବଚନ ହୁଏ। ହଁ, ତେବେ ହର୍ଷୈକାରାନ୍ତ ବା ଦୀର୍ଘୈକାରାନ୍ତ ଶବ୍ଦର କ'ଣ ହେଇଯିବ, ବାରି ଶବ୍ଦ ପରି ନପୁଂସକ ଏକବଚନରେ ହେବ। ଯଥା ଶକ୍ତିମ ଅନତିକ୍ରମ୍ୟ, ଶକ୍ତିମ, ଶକ୍ତି ହେଲା ସ୍ତ୍ରୀଲିଙ୍ଗାତ ଶବ୍ଦ, ଇଏ ହର୍ଷୈକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, କିନ୍ତୁ ଯେତେବେଳେ ଏହା ସମସ୍ତ ପଦ ଭାବରେ ପରିଣତ ହୋଇଗଲା, ଅବ୍ୟୟଭାବ ସମାସରେ ପରିଣତ ହେଲା, ତେବେ ଯଥାଶକ୍ତି ହେଇଗଲା। ସେପରି ଆ କନ୍ୟାକୁମାର୍ୟାଃ, ଆ କନ୍ୟାକୁମାରୀ ଦୀର୍ଘୈକାରାନ୍ତ ଶବ୍ଦ, ଆ କନ୍ୟାକୁମାରୀ ହେଇଗଲା। ହଁ, ତେବେ ବାରି ବାରିଣୀ ବାରିଣୀ, ସେହିପରି ଆ କନ୍ୟାକୁମାରୀ, ବାରି ଆ କନ୍ୟାକୁମାରୀ, ତେବେ ବାରି ଶବ୍ଦ ନପୁଂସକ ଏକବଚନ ପରି ହେଇଯାଏ। ତାପରେ ପରବର୍ତ୍ତୀ ଦେଖିବା ହର୍ଷୌ ଦୀର୍ଘୌ ଓ ଔ କାରାନ୍ତ ଶବ୍ଦ ମଧୁ ଶବ୍ଦ ପରି ନପୁଂସକ ଏକବଚନ ହେବ। ହଁ, ନପୁଂସକ ଏକବଚନ ମଧୁ ଶବ୍ଦ ପରି ହେବ। କେଉଁ ଶବ୍ଦ? ହର୍ଷୌକାରାନ୍ତ, ଦୀର୍ଘୌକାରାନ୍ତ, ଓକାରାନ୍ତ, ଔକାରାନ୍ତ ଏହି ଶବ୍ଦ ଗୁଡ଼ିକ। ଯଥା ବସ୍ତୁ ନାମ ଅଭାବ ନିର୍ବସ୍ତୁ, ମଧୁ ମଧୁନି ମଧୁନି, ତେବେ ମଧୁ ଶବ୍ଦ ହେଉଛି ଏକବଚନ, ମଧୁ ଶବ୍ଦର ଏକବଚନ ମଧୁ। ସେପରି ବସ୍ତୁ ନାମ ଅଭାବ, ବସ୍ତୁ ହେଲା ଉକାରାନ୍ତ ନପୁଂସକ ଲିଙ୍ଗ, ତାହା ମଧ୍ୟ ମଧୁ ଶବ୍ଦ ପରି ହେଲା ନିର୍ବସ୍ତୁ। ବଧୂମ ବଧୂମ ପ୍ରତି, ଏ ଦୀର୍ଘୌକାରାନ୍ତ, ବଧୂମ ବଧୂମ ପ୍ରତି, ବଧୂ ହେଲା ବୋହୂ, ତେବେ ଦୀର୍ଘୌକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଇଏ ମଧ୍ୟ ମଧୁ ଶବ୍ଦ ପରି ହେଇଗଲା ପ୍ରତିବଧୂ। ଗୋଃ ସମୀପମ ଉପଗୁଃ ହେଇଗଲା। ତାପରେ ପରବର୍ତ୍ତୀ ଦେଖିବା ରୁକାରାନ୍ତ ଶବ୍ଦ, ରୁକାରାନ୍ତ ନପୁଂସକ ଏକବଚନ ପରି ରୂପ ହୁଏ। ଉଦାହରଣ କର୍ତ୍ତାରମ, କର୍ତ୍ତାରମ ପ୍ରତି ଉପକର୍ତ୍ତୃଃ, ତେବେ ରୁକାରାନ୍ତ କର୍ତ୍ତୃ ଶବ୍ଦ, ତେବେ କର୍ତ୍ତାରମ, କର୍ତ୍ତାରମ ପ୍ରତି, ହଁ, ପ୍ରତ୍ୟେକ କର୍ତ୍ତାଙ୍କ ପାଇଁ ପ୍ରତିକର୍ତ୍ତୃ ହେଇଗଲା। ତେବେ ନପୁଂସକ ରୁକାରାନ୍ତ ନପୁଂସକ ଏକବଚନ ପରି ହୁଏ। ତାର ପରବର୍ତ୍ତୀ ଦେଖିବା ଅବ୍ୟୟଭାବ ସମାସର ଆଉ ଗୋଟିଏ ନିୟମ, ଅନ୍ ଭାଗାନ୍ତ ଅନ୍ତରେ ଥିଲେ, ଅନ୍ ଭାଗାନ୍ତ, ଯଥା ରାଜନ ଶବ୍ଦ, ରାଜନ ଶବ୍ଦ ତାର ରୂପ ହେଉଛି ରାଜ୍ञ, ସେପରି ଅନ୍ ଭାଗାନ୍ତ ରାଜନ ଅନ୍, ତେବେ ଅକାରାନ୍ତ ନପୁଂସକ ଏକବଚନ ହୋଇ ଅମ୍ ଲାଗେ। ତେବେ ଅକାରାନ୍ତ ନପୁଂସକ ଏକବଚନ ହେଇଯିବ, ପ୍ରଥମେ ଅକାରାନ୍ତ ନପୁଂସକ ଏକବଚନ ହଳ ଶବ୍ଦ ଅମ୍ ଲାଗିଯିବ, ଅମ୍ ହେଇଯିବ। ତେବେ ରାଜ୍ञ ସମୀପ ଉପରାଜମ, ପ୍ରଥମେ ରାଜନ ଶବ୍ଦ, ରାଜନ ଶବ୍ଦରୁ ଅନ୍ ଉଠିଗଲା ଅ ହେଇଗଲା ଉପରାଜ, ତାପରେ ଅମ୍ ଲାଗିଗଲା ଉପରାଜମ ହେଇଗଲା। ତେବେ ସିମ୍ନଃ ସମୀପେ ସିମ୍ନଃ ସମୀପେ ଉପସୀମମ ହୋଇଗଲା। ସେପରି ଚର୍ମଣଃ ସମୀପେ ଉପଚର୍ମମ ହେଇଗଲା। ତେବେ ଏହିପରି ଭାବରେ ଅନ୍ ଭାଗାନ୍ତ ଶବ୍ଦ ଥିଲେ ତା ଅକାରାନ୍ତ ନପୁଂସକ ଏକବଚନ ହୋଇଯିବ ଏବଂ ଶେଷରେ ଅମ୍ ଲାଗିବ। ଇଏ ହେଲା ଅବ୍ୟୟଭାବ ସମାସର କେତେକ ସାଧାରଣ ନିୟମ। ତାପରେ ଅବ୍ୟୟଭାବ ସମାସର ପ୍ରତ୍ୟେକ ବିନ୍ଦୁକୁ ଯଦି ଆମେ ଅଧ୍ୟୟନ କରିବା, ସାଧାରଣତଃ 16 ରୂପା ସନ୍ତି ବା 16 ଗୋଟି ରୂପ ଅଛି ଅବ୍ୟୟଭାବ ସମାସର। ତ ଅବ୍ୟୟଭାବ ସମାସ କେଉଁ କେଉଁ ସ୍ଥଳରେ ହେବ? ଅବ୍ୟୟମ୍ ବିଭକ୍ତି ସମୀପ ସମୃଦ୍ଧି ବୃଦ୍ଧି ଅର୍ଥାଭାବ ଅତ୍ୟୟ ସମ୍ପ୍ରତି ଶବ୍ଦ ପ୍ରାଦୁର୍ଭାବ ପଶ୍ଚାତ୍ ଯଥାନୁପୂର୍ବ୍ୟ ଯୋଗପଦ୍ୟ ସାଦୃଶ୍ୟ ସମ୍ପତ୍ତି ସାକଲ୍ୟ ଅନ୍ତବଚନେଷୁ। ଏହି 16 ଗୋଟି ସ୍ଥଳରେ ଅବ୍ୟୟଭାବ ସମାସ ହୋଇଥାଏ। ଯଥା ବିଭକ୍ତିରେ ହେବ ସମୀପ ନିକଟ ଅର୍ଥକୁ ବୁଝେଇଲେ ହେବ, ସମୃଦ୍ଧି ଅର୍ଥରେ ହେବ, ବୃଦ୍ଧି ବିଗତ ବୃଦ୍ଧି, ଯଥା ଅନୁନ୍ନତି, ଅର୍ଥାଭାବ ଅର୍ଥର ଅଭାବ ରହିଲେ, ଅତ୍ୟୟ ଅତ୍ୟୟ ଅସମ୍ପ୍ରତି ଶବ୍ଦ ପ୍ରାଦୁର୍ଭାବ, ପଶ୍ଚାତ୍ ଯଥା ଅନୁପୂର୍ବ୍ୟ ଯୋଗପଦ୍ୟ ସାଦୃଶ୍ୟ ସମ୍ପତ୍ତି ସାକଲ୍ୟ ସାଦୃଶ ଅନ୍ତବଚନେଷୁ। ଏହିପରି ଭାବରେ ଏହି 16ଟି ଅର୍ଥରେ ଅବ୍ୟୟଭାବ ସମାସ ହୋଇଥାଏ। ଆଗକୁ ଆଲୋଚନା କରିବା। ତଥା ପ୍ରଥମେ ମୁଁ ତୁମକୁ କହିଥିଲି ବିଭକ୍ତି ଅର୍ଥରେ ଅବ୍ୟୟଭାବ ସମାସ। ବିଭକ୍ତି ଅର୍ଥରେ ଅବ୍ୟୟଭାବ ସମାସ ହୁଏ, ଅର୍ଥାତ୍ କେଉଁ ବିଭକ୍ତି? ସପ୍ତମୀ ବିଭକ୍ତି। ସପ୍ତମ ବିଭକ୍ତି ଅର୍ଥରେ କେଉଁ ଉପସର୍ଗ ଲାଗିବ? ଅଧି ଉପସର୍ଗ ଲାଗିବ। ଏ ସପ୍ତମୀ ବିଭକ୍ତି ଅର୍ଥରେ ଅଧି ଉପସର୍ଗ ଲାଗିକି ଯେଉଁ ସମାସ ହୁଏ ତାହା ଅବ୍ୟୟଭାବ ସମାସ କୁହାଯାଏ। ଯଥା ଉଦାହରଣ ହରୌ ଇତି, ହରି ଶବ୍ଦର ସପ୍ତମୀ ଏକବଚନ ହରୌ, ଇତି ଅଧିହରି ହେଇଗଲା। ଗୃହେ ଇତି ସପ୍ତମୀ ଏକବଚନ ଗୃହମ୍ ଶବ୍ଦର ସପ୍ତମୀ ଏକବଚନ ଗୃହେ ଇତି ଅଧିଗୃହମ୍। ଆତ୍ମନ୍ ଶବ୍ଦର ଆତ୍ମନି ଇତି ଅଧ୍ୟାତ୍ମ। ତେବେ ସପ୍ତମୀ ବିଭକ୍ତି ଅର୍ଥରେ
ଅଧି ଉପସର୍ଗ ଲାଗି ଅବ୍ୟୟଭାବ ସମାସ ହୋଇଥାଏ। ଯଥା ହରଉ ଇତି ହରି ବୋଲି, ଗୃହେ ଇତି ଗୃହ ବୋଲି, ଆତ୍ମନି ଇତି ଆତ୍ମା ବୋଲି ଅଧ୍ୟାତ୍ମ। ତେବେ ଏହିପରି ଭାବରେ ସପ୍ତମୀ ବିଭକ୍ତି ଅର୍ଥରେ ଅଧି ଉପସର୍ଗ ଲାଗି ଅବ୍ୟୟଭାବ ସମାସ ହୋଇଥାଏ। ତାର ଦ୍ୱିତୀୟ ନିୟମ ହେଲା ସମୀପ ଅର୍ଥରେ। ସମୀପ ଅର୍ଥ ହେଲା ପାଖରେ। এই ପାଖ ବା ସମୀପ ଅର୍ଥରେ କେଉଁ ଉପସର୍ଗ ଲାଗିବ? ଉପ ଉପସର୍ଗ ଲାଗିବ ଏବଂ ଅବ୍ୟୟଭାବ ସମାସ ହେବ। ଯଥା କୁଲସ୍ୟ ସମୀପମ୍, କୂଳର ନିକଟ ଉପକୂଳମ୍, କୃଷ୍ଣସ୍ୟ ସମୀପମ୍, କୃଷ୍ଣଙ୍କ ନିକଟ ଉପକୃଷ୍ଟମ୍, ଗଙ୍ଗାୟା ସମୀପମ୍, ଗଙ୍ଗାର ପାଖରେ ନିକଟରେ ଉପଗଙ୍ଗମ୍। ଏହିପରି ଭାବରେ ସମୀପ ଅର୍ଥରେ ଉପ ଉପସର୍ଗ ଲାଗିକରି ଅବ୍ୟୟଭାବ ସମାସ ହୋଇଥାଏ। ଏବଂ ଏହି ଯେଉଁ ସମୀପ ଅର୍ଥରେ ଅବ୍ୟୟଭାବ ସମାସ ହେଲା ନିକଟ ବା ପାଖରେ ଅର୍ଥରେ, ଏହାର ଗୋଟେ ବ୍ୟତିକ୍ରମ ରହିଛି। ବ୍ୟତିକ୍ରମ ଅର୍ଥାତ୍ ଏହା ଏହି ନିୟମକୁ ଅନୁସରଣ କରେ ନାହିଁ। ଯଥା ସମାସ ଶେଷରେ ଯଦି ଗିରି ଓ ନଦୀ ଶବ୍ଦ ଥିଲେ ତାହାର ଦୁଇ ପ୍ରକାର ରୂପ ହେବ। ଉପଗିରମ ହେବ ତ ସହିତ ଉପଗିରି ମଧ୍ୟ ହେବ। ଗିରେ ହେ ସମୀପମ୍ ଉପଗିରି ହେବ, ଉପଗିରମ ନଦ୍ୟାଃ ସମୀପମ୍ ଉପନଦୀ। ସେହିପରି ନଦ୍ୟାଃ ସମୀପମ୍ ଉପନଦୀ। କୁଲସ୍ୟ ସମୀପମ୍ କଣ ହେଉଥିଲା? ଉପକୂଳମ୍ ହେଉଥିଲା। କିନ୍ତୁ ଏଠି ଉପନଦମ ହେବ, ଉପନଦୀ ହେବ। କେଉଁ ଶବ୍ଦ ହେଇଥିଲେ? ଗିରି ଓ ନଦୀ ଶବ୍ଦ ଥିଲେ ତା ଦୁଇ ପ୍ରକାର ରୂପ ହେବ। ମନେ ରଖିବ ପିଲାମାନେ, ଗିରି ଆଉ ନଦୀ ଶବ୍ଦର ଦୁଇ ପ୍ରକାର ରୂପ ହେବ। ଉପନଦୀ, ଉପନଦମ, ଉପଗିରି, ଉପଗିର। ବୁଝିପାରିଲ ପିଲାମାନେ? ତାର ପରବର୍ତ୍ତୀ ଆମେ ଦେଖିବା ସମୃଦ୍ଧି ଅର୍ଥରେ ସୁ ଆଉ ସମ୍ ଉପସର୍ଗ। ଉଦାହରଣ ମଦ୍ରାଣାମ୍ ସମୃଦ୍ଧି ହେଲା ମଦ୍ରଦେଶୀୟ ଜନସାଧାରଣ ବାସୀଙ୍କର, ମଦ୍ରଦେଶୀୟ ଜନସାଧାରଣ ମାନଙ୍କର ସମୃଦ୍ଧି ବା ମଦ୍ର ରାଜ୍ୟର ସମୃଦ୍ଧି। ସୁମଦ୍ରମ୍ ଉତ୍କଳାନାମ୍ ସମୃଦ୍ଧି ସୁଉତ୍କଳମ୍, କଳିଙ୍ଗାନାମ୍ ସମୃଦ୍ଧି ସୁକଳିଙ୍ଗମ୍, ଭାରତନାମ୍ ସମୃଦ୍ଧି ସୁଭାରତମ୍। ଏହିପରି ଭାବରେ ସମୃଦ୍ଧି ଅର୍ଥରେ ସୁ ବା ସମ୍ ଉପସର୍ଗ ଲାଗି ଅବ୍ୟୟଭାବ ସମାସ ହେଉଛି। ବିଉଧି, ତାର 4 ନମ୍ବର ଦେଖିବା। ବିଉଧି ବିଗତଃ ରୁଧି ବିଉଧି ଅର୍ଥାତ୍ ଦୁର୍ଗତି ଅର୍ଥରେ। ବିଗତ ବିଉଧିର ଅର୍ଥ ହେଲା ଦୁର୍ଗତି। ଏବେ ଦୁର୍ଗତି ଅର୍ଥରେ ଦୂର ଉପସର୍ଗ ଲାଗିକି ଅବ୍ୟୟଭାବ ସମାସ ହେବ। ଉଦାହରଣ ଯବାନାନାମ୍ ବିଉଧି ଦୁର୍ଯବନମ୍, ହୁଣାନାମ୍ ବିଉଧି ଦୁର୍ହୁଣମ୍, ଭାଗ୍ୟାନାମ୍ ବିଉଧି ଦୁର୍ଭାଗ୍ୟମ୍। ଏହିପରି ଭାବରେ ବିଉଧି ବିଗତା ରୁଧି ଦୁର୍ଗତି ଏହି ଅର୍ଥରେ ଅବ୍ୟୟଭାବ ସମାସ ହେଉଛି। ଏ ପିଲାମାନେ ଏବେ ଆମେ ପଢ଼ିଲେ କ'ଣ ପଢ଼ିଲେ? ବିଭକ୍ତି, ସପ୍ତମ ବିଭକ୍ତି ଅର୍ଥରେ ଅଧି ଉପସର୍ଗ ଲାଗିଲା। ତାପରେ ସମୀପମ୍ ନିକଟ ଅର୍ଥରେ ଉପ ଉପସର୍ଗ ଲାଗିଲା। ତାର ସମୃଦ୍ଧି ଅର୍ଥରେ ସୁ ଉପସର୍ଗ ଲାଗିକି ଅବ୍ୟୟଭାବ ସମାସ ହେଲା। ତାପରେ ବୃଦ୍ଧି ଦୁର୍ଗତି ଅର୍ଥରେ ଦୂର ଉପସର୍ଗ ଲାଗିକି ଅବ୍ୟୟଭାବ ସମାସ ହେଲା। ତାର ପରବର୍ତ୍ତୀ ପଢ଼ିବା ଅଭାବ, ଅତ୍ୟନ୍ତ ଅଭାବ ଅର୍ଥରେ ନିର୍ ଆଉ ଦୂର ଉପସର୍ଗ ଲାଗିକି ଅବ୍ୟୟଭାବ ସମାସ କିପରି ହେଉଛି? ଅଭାବ ଅର୍ଥରେ କ'ଣ ଲାଗିବ? ନିର୍ ଆଉ ଦୂର ଉପସର୍ଗ। ଯଥା ମକ୍ଷିକାଣାମ୍ ଅଭାବଃ ନିର୍ମକ୍ଷିକମ୍, ଜନାନାମ୍ ଅଭାବଃ ନିର୍ଜନମ୍। ନିର୍ ଉପସର୍ଗ ଲାଗିଲା, ଜନମ ହେଇଗଲା ନିର୍ଜନମ ହେଇଗଲା। ଭିକ୍ଷାୟା ଅଭାବଃ ଦୁର୍ଭିକ୍ଷମ୍, ଦୂର ଏଠି ଦୂର ଉପସର୍ଗ ଲାଗିଲା, ଏଠି ନିର୍ ଉପସର୍ଗ ଲାଗିଲା। ଜନାନାମ୍ ଅଭାବ ନିର୍ଜନମ୍ ନିର୍ ଉପସର୍ଗ ଲାଗିଲା। ଭିକ୍ଷାୟା ଅଭାବ ଦୁର୍ଭିକ୍ଷମ୍ ଦୂର ଉପସର୍ଗ ଲାଗିଲା। ତେବେ ଅଭାବ ଅର୍ଥରେ ନିର୍ ଆଉ ଦୂର ଏହି ଦୁଇଟି ଉପସର୍ଗ ଲାଗିକି ଯେଉଁ ସମାସ ହୁଏ ତାହା ଅବ୍ୟୟଭାବ ସମାସର ଅନ୍ତର୍ଭୁକ୍ତ ବୋଲି ଆମେ ଜାଣିବା। ତାପରେ ପରବର୍ତ୍ତୀ ଆମେ ପଢ଼ିବା ଅତ୍ୟୟ। ଅତ୍ୟୟ ଅର୍ଥ ହେଲା ଧ୍ୱଂସ। ଅତ୍ୟୟ ଅର୍ଥ ହେଲା ଧ୍ୱଂସ। ତେବେ ଏହି ଧ୍ୱଂସ ଅର୍ଥରେ ଅତି ଉପସର୍ଗ ଲାଗିବ। ହିମସ୍ୟ ଅତ୍ୟୟ, ହିମ ବା ବରଫ ଦ୍ୱାରା ନଷ୍ଟ ହୋଇଯାଇଥିବା, ଧ୍ୱଂସ ହୋଇଯାଇଥିବା। ଅତି ହିମମ୍। ଯୌବନସ୍ୟ ଅତ୍ୟୟ, ଅତି ଯୌବନ। ଯୌବନ ସମୟରେ ବହୁ ଗର୍ବ ପ୍ରାଚୁର୍ଯ୍ୟ, ମନରେ ବିଭିନ୍ନ ପ୍ରକାର କୁଗୁଣ ଦେଖାଯାଏ। ତେବେ ଯୌବନସ୍ୟ ଅତ୍ୟୟ, ଯୌବନରୁ ସେ ଧ୍ୱଂସ ହୋଇଗଲା, ନଷ୍ଟ ହୋଇଗଲା, ଏହି ଅର୍ଥରେ ଅତି ଯୌବନମ୍। ତେବେ ଏହିପରି ଭାବରେ ଅତ୍ୟୟ ବା ଧ୍ୱଂସ ଅର୍ଥରେ ଅତି ଉପସର୍ଗ ଲାଗିକି ହିମସ୍ୟ ଅତ୍ୟୟ ଅତି ହିମମ୍, ଯୌବନସ୍ୟ ଅତ୍ୟୟ ଅତି ଯୌବନମ୍।
ये मध्य गोटे गोटे अव्ययभाव समास अंतर्भुक्त। तार परवर्ती पढ़ा असंप्रति अयौक्तिक बा अनुचित अर्थ रे अति। असंप्रति है अनुचित अयौक्तिक मान युक्तियुक्त नुहे जोटा अयौक्तिक बा अनुचित अर्थ है। निद्राम संप्रति न युज्यते अति निद्रम माने सोई सोई से केबे उठुना अति निद्रम जिते देखुची सोई जाउची तेबे यही अर्थ रे निद्राम संप्रति न युज्यते जो समय शोवा उचित नुहे से समय शोई पड़ुची अति निद्रा। स्वप्नम संप्रति न युज्यते अति स्वप्न जो समय स्वप्न न आसता से समय स्वप्न देखुची तेज यहीपरि भाव में असंप्रति अयौक्तिक अनुचित अर्थ रे अति उपसर्ग लगी अव्ययभाव समास होपर। 8 नंबर है शब्द प्रादुर्भाव शब्दर प्रकाश अर्थ रे किपरि हरि शब्द से प्रकाश इति हरि हाँ से जिते देखिए खाली हरि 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 नाम संकीर्तन कर लगी हाँ ये माया संसार पार हो जावाई सेपरी राम शब्द से प्रकाश इति रामम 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 राम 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 हरे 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 यहीपरि जो इति हरि इति रामम यही पद गुड़िक अव्ययभाव समासर अंतर्भुक्त। शब्द प्रादुर्भाव अर्थ रे इति लगिला ये गला कौन अव्ययभाव समास। तार परवर्ती देखिबा पश्चात अर्थ रे अनु को अर्थ रे पिले पश्चात अर्थ रे अनु पश्चात अर्थ रे अनु उपसर्ग लगिला तेरे विष्णु हो पश्चात कौन हो अनु विष्णु हो रथ से पश्चात अनुरथम हाँ यहीपरि भाव में पश्चात अर्थ रे अनुपसर्ग लगी जो समास हुए ताहा अव्ययभाव समास से योग्यता अर्थ रे मध्य अनु हाँ योग्यता अर्थ रे अनु उपसर्ग लगिब ए पश्चात अर्थ रे अनु उपसर्ग लगिब योग्यता अर्थ रे मध्य अनु उपसर्ग लगिब किपरि रूपस्य योग्यम अनुरूपम हाँ सह सीतायाः अनुरूपम सा सीतायाः अनुरूपा अनुरूपम रूपस्य योग्यम सीता रूप परि रूप जार तेज गुण से योग्यम अनुगुणम हाँ तस्य अनुगुणम कोपि नास्ति ताहा अनुगुण रे केही नाहांती तेज गुण से योग्यम ताहा गुणर योग्य से अटे तेरे योग्य अर्थ रे अनुपसर्ग लगिला सेपरि विप्सा अर्थ रे विप्सा है बारंबार व्यवहृत होगा बारंबार उच्चारण होगा विप्सा गृहम गृहम प्रति गृहम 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 विप्सा प्रति उपसर्ग लेला गृहम गृहम प्रति बा गृहे गृहे प्रति गृहम होगला दिनम दिनम प्रति प्रतिदिन हम दिने दिने प्रतिदिन हम ये तार दुईटी विग्रह रही अहनि अहनि प्रत्यहम दिशम दिशम प्रतिदिशम बा दिशी दिशी प्रतिशम यह विकल्प आउ गोटे गोटे कौन विग्रह रही तेणु ये दुईटी विग्रह हमको मन रखा पड़े। तार परवर्ती उदाहरण अनतिक्रम्य अर्थ रे जथा अनुलंघन अनतिक्रम्य अर्थ है अनुलंघन माने उल्लंघन न करी शक्तिम अनतिक्रम्य यथा शक्ति से निज शक्ति को उल्लंघन न करी जी सामर्थ्य अच्छे से अनुसार काम करुच्ची सह यथाशक्ति कार्यम करोति हाँ रुचि मनोक्रम्य यथा रुचि सा यथा रुचि भोजनम करोति जहाँ तार रुचि अच्छे से अनुसार खाद्य खाऊ रुचि अनुसार शक्ति अनुसार उल्लंघन न करी हाँ यथाशक्ति सेपरी अनतिक्रम्य अर्थ रे कौन लगिला यथा उपपद लगिला ये कौन लगे यथा ये गोटे उपपद उपसर्ग नुहे तेरे सादृश्य अर्थ रे तार परवर्ती आम पढ़ा सादृश्य अर्थ रे सम उपसर्ग उदाहरण हरे हे सादृश्यम सहरी रूप से सादृश्यम स्वरूपम तेरे सदृश अर्थ रे सम उपसर्ग आगुरी आम जाचे भल भाव हाँ हरे हे सदृशम सहरी रूप से सदृशम स्वरूपम यहीपरि भाव में ये सदृश अर्थ रे सम उपसर्ग अनतिक्रम्य अनुलंघन अर्थ रे यथा उपपद यही व्यवहृत होगी यथा यथाशक्ति यथा रुचि सहरी स्वरूपम ये अव्ययभाव समासर अंतर्भुक्त। तापर परवर्ती सूत्र आनुपूर्व्य आनुपूर्व्य है अनुक्रम क्रम अनुसार यही अर्थ रे कौन लगे अनु उपसर्ग लगे ज्येष्ठस्य अनुपूर्वेण अनुज्येष्ठम वर्णस्य अनुपूर्वेण अनुवर्णम अनुवर्ण आगछन्तु अनुज्येष्ठम आगछन्तु जे प्रथमे जे बड़ सी आग आसो ताठू आउ जी टे बड़ तापर आसो ताठू आउ जी
बड़ से अनुसार सी आउ तापर आसो सेपरी ज्येष्ठस्य आनुपूर्व्य माने ज्येष्ठ अनुसार जे प्रथम बड़ सी आग आसो ताठू जे सान तापर आसो ताठू सान माने बड़रू सान क्रम आसे यही अर्थ कहला आनुपूर्व्य अर्थ अनुक्रम अनुक्रम अर्थ अनुपसर्ग ज्येष्ठस्य आनुपूर्वेण अनुज्येष्ठम वर्ण से आनुपूर्वेण सेपरी वर्ण अनुसार हाँ जे वर्ण के रही चारि प्रकार वर्ण हाँ क्षत्रिय शूद्र ब्राह्मण क्षत्रिय वैश्य शूद्र चारि प्रकार तेरे वर्ण अनुसार आसवे तेरे जोगपद्य अर्थात एका समय घटुवा घटना ता दुईटी घटना गोटे समय घटिले कौन जोगपद्य बोली कह जाए तेरे चक्रेण जुगपद सचक्रम भगवान सचक्रम दृश्यमान भगवान मते चक्र सहित दृश्यमान है तेरे चक्रेण जुगपद सचक्रम पूर्वाह्न जुगपद सह पूर्वाहन तेरे यहीपरि भाव जोग्यपद अर्थरे सह अनुपूर्व्य अर्थरे अनु उपसर्ग लगे अव्ययभाव समासर अंतर्भुक्त अटन तापरे संपत्ति आत्मभाव अर्थरे सह अर्थात आत्मभाव नथिबो आत्मार अभाव माने निज प्रति नथिबो ये सामूहिक भाव जो संपत्ति थिबो सेटारे सह उपपद लगी अव्ययभाव समास क्षत्रियाणाम संपत्ति ही सक्षेत्रम क्षत्रियाणाम संपत्ति ही सक्षेत्रम हाँ सक्षेत्रियम क्षत्राणाम संपत्ति सक्षेत्रम क्षत्रियाणाम संपत्ति सक्षेत्रियम यहीपरि भाव अव्ययभाव समास सेपरि साकल्य सकलर भाव अर्थरे सह अर्थात साकल्य माने सादृश्य साकल्य सकलर भाव तृणम अपि अप्रत्यज्य अति सतृणम से तृण पर देखा हाँ सतृणम तापरे अंत पर्यंत अर्थरे सह उपसर्ग लगे अग्नि ग्रंथ पर्यंतम अधीते अग्नि पर्यंतम अधीते अग्नि है अग्नि ग्रंथ पर्यंत से सबू एते शास्त्र अध्ययन कर अग्नि ग्रंथ छाड़ी ना तेज अग्नि ग्रंथ पर्यंत से पढ़े अर्थात सा अग्नि अग्नि पर्यंतम अधीते सेपरी अवधारणा एतिकी परिमाण निर्दिष्ट हो अर्थ अर्थात जावंत श्लोक जावत श्लोक हाँ जावंती नामानी जावन नामानी अर्थात निश्चित यही श्लोक पर्यंत जावंत श्लोकम जावंत श्लोक जावंत श्लोक श्लोकम जावंती नामानी जावन नामानी यही भाव में ये मध्य अव्ययभाव समासर अंतर्गत तापर आम पढ़ा 20 नंबर सूत्र मर्यादा ये 16 बाद आउ केते गुड़िए थिला मुझे ए संगृहित संग्रह करछि मर्यादा तेन बिना अभिविधि तेन सह अर्थरे आंग अर्थात मर्यादा आमुक्ते आमुक्ति संसार हाँ आमुक्ति संसार आमुक्ते आमुक्ति मर्यादा अर्थरे अभिविधि आबालेभ्य आबालम आबाल वृद्ध वनिता हाँ बाला ताराभ्य वृद्ध पर्यंतम आबालम आबालेभ्य जावत अर्थरे आंग उपसर्ग अर्थात मरणम जावत आमरणम समुद्रम जावत आ समुद्रम हाँ पादमस्तकम व्याप्तम आपादमस्तकम हाँ कुमारी हिमाचल यावत कुमारी हिमाचलम हिमालय ताराभ्य अति हिमालय तेरे यहीपरि भाव में आ हिमालय यहीपरि भाव में जावत अर्थरे आंग उपसर्ग लगी अव्ययभाव समास है मरणम जावत आमरणम समुद्रम जावत आ समुद्रम पादमस्तक व्याप्तम अपादमस्तकम कुमारी हिमाचल यावत आ कुमारी हिमाचलम हिमालयता आरभ्य आ हिमालयम एवं मर्यादा अर्थरे तेन बिना अभिविधि तेन सह ता व्यतीत एवं ता सह एवं भाव हाँ अव्ययभाव समास मर्यादा आमुक्ते है आमुक्ति अभिविधि आबालेभ्य आबालम यहीपरि भाव में अव्ययभाव समासर अंतर्भुक्त है तेरे परवर्ती पढ़िया अखि अक्षरे परिणत होता है क्षम्यतां अखि शब्दटी जिते अव्ययभाव समास परिणत होता अक्षर परिणत हो जाए उदाहरण अखि प्रति प्रतीक्षम प्रत्यक्षम अक्षम हो गला अक्षि प्रति प्रत्यक्षम अक्षम हो गला अक्षण परम परोक्षम अक्षम अक्ष आसला अक्षण समीपम समम समक्षम अक्षण
पश्चात अन्वोक्षम अक्षण है आखि तेरे आखिर पर जोटा रही परोक्षम हाँ परोक्षे कार्यहंतारम प्रत्यक्षे प्रियवादिनम वर्जयिता समित्रम विषकुंभम पयोमुखम अक्षण समीपम समीपम समम समक्षम हाँ मम समक्षम सह आगंतुम न पारयसी हाँ अक्षण पश्चात अन्वोक्षम यहीपरि भाव में अक्षी शब्द जो अव्ययभाव समास परिणत हुए अक्षरे अक्षर परिवर्तित हो जाए तापर आउ गोटे व्यतिक्रम आम देखा आम साधारणतः समाहारे दिगु समास बोली आगू पढ़ा किंतु नदीवाचक पदर समाहार हेले ताहा अव्ययभाव समास होता है पे मैंने यहाँ परीक्षा बहुत समय आसे तो मन रखा पड़ो पंचानाम नदीनाम समाहार पंचनदम यह अव्ययभाव समासर अंतर्भुक्त त्रिशुणा गंगा नाम समाहार त्रिगंगम यह अव्ययभाव समासर अंतर्भुक्त तेज नदीवाचक शब्दर जो समाहार है ताहा दिगु समास न होई ता अव्ययभाव समास होता है यह आम टे स्मरण रखा पड़ो बड़ सान क्रम अर्थ में ज्येष्ठ आनुपूर्वेण अनुज्येष्ठम हाँ अनुपश्रय लैला हाँ आनुपूर्व्य अर्थ में अव्ययभाव समास आगु पूर्व पढ़ी आम तेरे आज अव्ययभाव समास मु भावुची समस्ते भल भाव बुझी पारे तेणु जदि किसी त्रुटि बा समस्या होची तेरे कमेंट बॉक्स रे निश्चित लिखि पठेबे जहाँकि मु आगामी वीडियो रे ताको परिमार्जन करि परिबी हाँ मोर दोष त्रुटि को मु परिमार्जन करि परिबी तेणु करी आज पई पिले माने एतिकी जयतु संस्कृतम जयतु भारतम नमो नमः पुनर्मिलामः धन्यवाद।